त्रयोदश अध्याय इंद्र आदेशे विश्वकर्मार संबल पुनर्निर्माण। सुत उवाच कल्किदेवंकु मेलाणी मागी सर्वराय स्तुति करी कर जोड़ी नमी पद्म पाए निज निज देशे जाई पालिले परजा पद्मा को संगते घेनी कल्की देवराजा संबलपुर को जीवा पाई कले मन जानी पारी स्वर्गपुरे सहस्र लुचन विश्वकर्मा को बइले जाओ तू हवेगे संबले नगर निर्माण कर रात्रि जुगे शुणी विश्वकर्मा कहे जुड़िबे निकर केमते गढ़ी कुह श्री विष्णुर पुर। इंद्र उवाच सुवर्णरे गढ़ीबु तु नवर पाचेरी प्रसाद देउल हर्म्य स्फटिकरे करी अष्टरतन खंजीबु तहिरे तु पुणी झट झट दिशुथिब माणिक्य जे मणि गपुर सत्वर सबु हईब विचित्र तहि शंख मल मल पथर जड़ित उद्यान उपवनर नाही पटांतर जेते जेते कारीगरी तहि करी पार एमते इंद्र वचने विश्वकर्मा जाई संबल नगरे मिलई विष्णु पादे ध्याई आदे प्रभु पद्मालया पतिपुर गढ़ी स्वस्तिक आदि नानादि बंध अच्छी जड़ी हंस सिंह गज आदि नानाविध रूप गवाक्ष तोरण बंध तहि अपरूप जहिकी जे शुभा ताहा गढ़िला जतने रत्न जड़ित विचित्र चांदुआ सदने नानाविध तरु गुल्मलतार उद्यान इंद्रर नंदन वन ठारू से सुवन कूपवापी सरोवर पाव छही बेदी अपूर्व पुष्पवनिका तहिरे संपादी सारी सुख आदि पक्षी कले तहि बसा फल पुष्पे शुभावंत हेला सेहि रसा पद्म कुमुदरे शोभा पाइला पोखरी क्रीड़ा कले हंस आदि पक्षी जलचरी अमरावती अलका ठारू शोभा अति गोलक की वृंदावन द्वारका संप्रति एहा भिन्न पुर नाही उपमा ताहार देउल मंडप गृह एहा बणिजार एमते अपूर्व रूप विश्वकर्मा गढ़ी रात्र थाऊ थाऊ जाई इंद्र पादे पड़ी कहिला विस्तार करी पुरर महिमा मोर कारू कार्यर से जन शेष सीमा शुणी देव गण संगे देव पुरंदर देखिबा पाई अइले संबल नगर देखिया चंबित हई कुहा कोही हेले धन्य धन्य विश्वकर्मा बोली प्रशंसिले नानादि रत्न जड़ित गजदंत खट बिजुली ठारू अधिक दिशे झट झट चांदुआर शुभा देखी तहिरू अधिक हीरा नीला मणि रत्न दिशे जक जक देखिले गृह शोभा को पटांतर नाही विचारिले श्री विष्णुर महिमा जेहि विश्वकर्मा बुद्धि रे कि हुअंता एमंत देख सबु बेले बहे मलय बसंत माधवी मालती लता कामिनी सेवती
जुई जाई लता कुंज बेदी चारुअती चंपा नागेश्वर आदि नाना जाति फूल सबुदिने फुटे विष्णु महिमा ही मूल सरोवर जल देख केड़े परिमल देख हंस चक्र बाक पक्षींकर खेल चंद्र आदि देवताए मंत विचारी निश्चय विष्णु जसा पुत्र कल्की अवतारी निश्चय पद्मालया देवी कमला रूपिणी तेणु ए संबल नगर वैकुंठ को जिनी 14 ब्रह्मांडे नाही एहाकु उपमा जना जाए कल्की रूपी विष्णुंक महिमा एमंत कही सकले गले स्वर्गपुरे दिज नारायण चित से कल्की पयरे पद्मासह कल्की देवंकर संबलपुरे प्रवेश एथु अनंतरे शुण शुण तपुधन श्री कल्की विष्णु थिले सिंहल भुवन सेनागण संगतरे समारुहे विजे पद्मालया देवी विजे सखींक समाजे कारुमतीपुर तेजी समुद्रर तीरे शशुर ठारू मेलाणी मागी विनय रे शुणी बृहद रथ राजा कौमुदी राणी जामाता दुहिता स्नेह नेत्रुबहे पाणी दुहितांकु समर्पिले कल्की श्रीपयरे अयुतेक गजबर देले संगतरे 1 लक्ष अश्व देले बेनी शस्त्र रथ सुंदरी बयसी दासी देले 200 देवांग वसन मणि मुक्ता स्वर्ण रत्न अनेक देई पूजिले कल्की पादाग्रत मधुर कोमल वाणी कहिले बहुत संतुष्ट होई बइले पद्मा देवी कांत श्री विष्णु पूजारे मन दियो बेनी प्राणी अवश्य पाइब तुम्बे विष्णु राजधानी एमंत कही से प्रभु समुद्र को चाही बइले संबल नगरे जीवु सेनाबाही आंब कुजे पथ छाड़ी दियो नदीपति एमंत कही श्रीहस्ते जल आलोड़ंती जानी पारी पाराबार छाड़ी देला पथ समुद्रर जल तही हेला स्तंभीभूत देखी कल्की देव मने लभिले संतोष सैन्य को बइले जल मध्य पेली पस आज्ञा पाई गज अश्व पदाति सकल समुद्र मध्यरे पशि गले कल्की बल कारुमतीपुर तेजी पद्मा घेनी कूले अश्वपृष्ठे बसी गले गगन मंडले सुख को चाही कहिले जाओ बेग होई संबल नगरे पितांक आगे वार्ता देई बंधु बांधवंक आगे कहिब सकल पछे जाऊ अछि मुहि ज्ञानी मोर बल आज्ञा पाई सुख पक्षी उड़ी गला बेगे संबल नगर सड़खे अंतरिक्ष मार्गे धीरे धीरे गगनरु आसन्ते उलाई अपूर्व सुख पक्षीर रूप को अनाई आचंबित होई तही नगर नर नारी देखती सुख पक्षी को ऊर्ध्वमुख करी सुख पक्षी देखई से अपूर्व भुवन मणिमाणिक्य जड़ित सुवर्ण निर्माण देव भुवनु अधिक दिशई सुंदर शपथ जुजन सेही पुरर विस्तार अछंती जे 4 जाति 36 पाटक पाचेरी बाढ़ा सुंदर अपूर्व कटक देउल मंडप वेदी प्रसाद नगर धवलमय दिशई अपूर्व सुंदर बसंतादि षड ऋतु सदा विद्यमान पात्र मंत्री उवास सबु सुवन
ଅସ୍ତ୍ରଗୃହ ଅଶ୍ୱଶାଳ ହସ୍ତିଶାଳ ଦେଖି ମନେ ମନେ ବିଚାରଇ ସେହି ସୁଖ ପକ୍ଷୀ ବଣା ହୋଇ ଅଇଲି କି ନୁହଁ ଏ ପୁର ପୁଣି ବିଚାରଇ ମନ ମତେ ପକ୍ଷୀବର କିଓ ବା ଶ୍ରୀ ବିଷ୍ଣୁଦେବ ମାୟା କଲେ ମତେ ମାୟାଧର ମାୟାରୁ କେ ବଞ୍ଚିବ ଜଗତେ ପୁଣି ବିଚାରଇ କିଏ ଶ୍ରୀ ବିଷ୍ଣୁ ମହିମା ଯାର ଆଜ୍ଞାକାରୀ ସ୍ୱୟଂ ଶିବ ଇନ୍ଦ୍ର ବ୍ରହ୍ମା ତାହାର ରହିବା ପୁର ନହିଲେ ଏମନ୍ତ କେମନ୍ତେ ରହନ୍ତେ ଏଥି ଲକ୍ଷ୍ମୀ ଲକ୍ଷ୍ମୀକାନ୍ତ ଏମନ୍ତ ଭାଳି ବସିଲା ଉପବନ ବୃକ୍ଷେ ବିଷ୍ଣୁ ଯଶାପୁରେ ଯାଇ ମିଳିଲା ପ୍ରତ୍ୟକ୍ଷେ ବିଷ୍ଣୁ ଯଶା ବିପ୍ରଙ୍କର ଚରଣ ବନ୍ଦିଲା କଳ୍କୀଙ୍କ ଶୁଭ ମଙ୍ଗଳ ବିସ୍ତାରି କହିଲା ଚାତକ ପାଇଲା ପ୍ରାୟ ନବ ଜଳଧର ପ୍ରଫୁଲ୍ଲ ବିଷ୍ଣୁ ଯଶାର ଅନ୍ତର ବାହାର ବାରତା ପାଇ ଧାଇଁଲେ ନଗ୍ର ନର ନାରୀ ଜଣେ ଜଣେ ପଚାରନ୍ତି ଶୋକ ପକ୍ଷୀ ଧରି ଆନନ୍ଦେ ସବୁରି ମନ ହୋଇଲା ବିହୋଳ ଘରେ ଘରେ କଲେ ସର୍ବ ଉତ୍ସବ ମଙ୍ଗଳ ବିଷ୍ଣୁ ଯଶା ସୁକ ଅଙ୍ଗ ମଣ୍ଡି ଅଳଙ୍କାରେ ପ୍ରଜାଙ୍କୁ କହି ଉତ୍ସବ କରାଇ ନଗରେ ବିଶାଖ ଯୁପରାଜାଙ୍କୁ ଦେଇ ସମାଚାର ହର ଶେଷେ ମଣ୍ଡାଇଲା ତାର ନଗ୍ରପୁର ଜଳପୂର୍ଣ୍ଣ ସ୍ୱର୍ଣ୍ଣରତ୍ନ ଘଟ ବସାଇଲା ରାଜଦାଣ୍ଡେ ଚନ୍ଦନ ଛେରା ଦିଆଗଲା ନୃତ୍ୟ ଗୀତ ବାଦ୍ୟ ନାଦେ ଚମକିଲା ପୁର ଅଗୁରୁ ଧୂପ ଆମୁଦେ ପୁରିଲା ନଗର ଦୀପ ଧୂପ ଦୁର୍ବା ପୁଷ୍ପ ଚନ୍ଦନ ଅକ୍ଷତ ବସନ ସୁଗନ୍ଧ ମାଳେ ଅତି ସୁଶୋଭିତ ଆମ୍ବଡାଳ ଗୁଆ ବସ୍ତ୍ରେ ମଣ୍ଡିଲେ କଳସ କଦଳୀ ଗଛ ଥାପିଲେ ଦେଇ ତହିଁ ବାସ ସ୍ୱର୍ଗରୁ ଅଧିକ ଶୁଭା ସମ୍ବଳ ନଗର ମିଳିଲେ ସେ ପୁରେ ପୁର ମୁନି ନାଗନର ଶ୍ରୀକଳ୍କୀ ଦେବଙ୍କର ଦର୍ଶନ ଆସେ ଚାତକ ପକ୍ଷୀ ଯେ ସନେ ଚାହେଁ ଦଶ ଦିଶେ ରଥେ ଲକ୍ଷ୍ମୀ ନାରାୟଣ ଦର୍ଶନେ ଜେନେ ଆନନ୍ଦେ ଅସ ଉପରେ ଦେଖିଲେ ଗଗନେ କାମିନୀ ନୟନ ଧର କୃପାର ସାଗର ଭକତ ଜନ ହୃଦୟ ପଦ୍ମ ଦିନକର ଅଶ୍ୱପୃଷ୍ଠରୁ ଉଲାନ୍ତେ ପଦ୍ମକର ଧରି ହରି ବୋଲ ଶବଦରେ ଦଶ ଦିଗ ପୁରୀ ଆନନ୍ଦ ସରିତେ ପିତା ମାତା ଗଲେ ବୁଡ଼ି ଚନ୍ଦ୍ର ନିରୀଖିଲା ପ୍ରାୟ ଚକୁର ଚକୁରୀ ନର ନାରୀ ଚାହିଁଛନ୍ତି ନ ପଡ଼େ ପଲକ ଦେଖିବାକୁ ଧରା ଧରି ହେଉଛନ୍ତି ଲୋକ ପଡ଼ିଲେ ସେ ଯାଇ ପିତା ମାତା ପାଦ ତଳେ ସ୍ନେହ ଭରେ ପିତା ମାତା ବସାଇଲେ କୋଳେ ପୁତ୍ର ପୁତ୍ର ବଧୂ ମୁଖ ଦେଖିନ ନୟନେ ଲକ୍ଷ୍ମୀ ନାରାୟଣ ବୋଲି ବିଚାରିଲେ ମନେ ସୁମତି ଦେବୀ ଆନନ୍ଦ କେ ପାରିବ ଲେଖି ଅଦିତି ଜେହ୍ନେ ଆନନ୍ଦ ଇନ୍ଦ୍ର ସଚି ଦେଖି ରାମ ସୀତା ଦେଖି ଜେହ୍ନେ କୌଶଲ୍ୟା ରାଣୀ ଦେବକୀ ଦେଖି ଯେସନ ଶ୍ରୀକୃଷ୍ଣ ରୁକ୍ମିଣୀ ଧ୍ୱଜ ପତାକା ଉଡ଼ାଇ ସମ୍ବଳ ନଗରୀ ଶୋଭା ପାଉଥିଲା ଦିବ୍ୟ ବରାଙ୍ଗନା ପରି ଅବରୁଦ୍ଧ ହିଁ ତାହାର ଚାରୁ ଜଙ୍ଗ ଦୁଇ ସୁବର୍ଣ୍ଣରେ ସେ ଗୌର ବର୍ଣ୍ଣ ଅଛି ହୋଇ ବିଚିତ୍ର ଚାନ୍ଦୁଆ ତାର ପିନ୍ଧିଲା ବସନ କୋକିଳଙ୍କର ଅବତାର କଣ୍ଠସ୍ୱର ଜାଣ ଗପୁର ତାହାର ମୁଖ ରତ୍ନ ତାର ହାସ୍ୟ ହୀରା ଲୀଳା ମଣି ତାର ନୟନ ସଦୃଶ ଏମନ୍ତେ ସେହି ସୁନ୍ଦରୀ ନାଗରୀ ରମଣୀ ଗୁଣବନ୍ତ ପତି ପାଇ କାହାକୁ ନ ଗଣି ପାଇ ପୁଣି ଗୁଣବତୀ ପଦ୍ମାସ ପତଣୀ
ଅଧିକେ ସେ ବିରାଜିଲା କଳ୍କି ମନ ଜାଣି। ଦୀନ ନାରାୟଣ ବୋଲେ ବୋଲ ହରି ହରି, ଏ ଘୋର ଭବସାଗରୁ ସୁଖେ ଯିବ ତରି। କଳ୍କି ଦେବଙ୍କର ଅଶ୍ୱମେଧ ଯଜ୍ଞ ଦିଗ୍ବିଜୟ ଛଳେ କୀଟକପୁରେ ଯୁଦ୍ଧଯାତ୍ରା। ଶୁଣୁଛନ୍ତି ମୁନିଗଣ କହୁଛନ୍ତି ସୁତ, ପଦ୍ମାଳୟା ଦେବୀ ସଙ୍ଗେ କଳ୍କି ଦେବରତ। କବି ନାମରେ ଯେ କଳ୍କି ଦେବଙ୍କର ଭାଇ, ତାହାଙ୍କ ଭାରି ଯା କାମ କଳା ଯେ ଅଟଇ। ତାଙ୍କ ଗର୍ଭୁ ଜାତ ଦୋଇ ଗୋଟି ଯେ କୁମର, ବୃହତ୍ କୀର୍ତ୍ତି ବୃହତ୍ ବାହୁ ନାମେ ବଳିୟାର। ସୁନ୍ଦର ପଣେ ତାହାଙ୍କୁ କାମ ନୁହେଁ ସରି, ବୁଦ୍ଧି ବିଦ୍ୟାରେ ସେ ଦୁଇ ବୃହସ୍ପତି ପରି। ପ୍ରାଜ୍ଞ ନାମେ ଆର ଭାଇ କଳ୍କି ଦେବଙ୍କର, ସନ୍ନତି ନାମେ ଭାରି ଯା ଅଟେ ତାହାଙ୍କର। ସେ ଦେବୀ ଗର୍ଭରୁ ହେଲେ ଦୁଇ ପୁତ୍ର ଜାତ, ତାଙ୍କ ନାମ ଯଜ୍ଞ ବିଜ୍ଞ ସେ ଅତି ପଣ୍ଡିତ। ସକଳ ଲୋକେ କରନ୍ତି ସେ ଦୁହିଁକି ମାନ୍ୟ, ସୁନ୍ଦର ସେ ସୁକୁମାର ଗୁଣେ ପରିପୂର୍ଣ୍ଣ। ସୁମନ୍ତ୍ରକ ନାମେ ଯେହୁ କଳ୍କିଙ୍କର ଭାଇ, ତାହାଙ୍କ ଭାରି ଯା ନାମ ମାଳିନୀ ଅଟଇ। ସେ ଦେବୀ ଉଦରୁ ଦୁଇ ପୁତ୍ର ହେଲେ ଜାତ, ବଡ଼ର ନାମ ଶାସନ ସାନ ବେଗବନ୍ତ। ଦୁହେଁ ସାଧୁ ସନ୍ଥ ଅତି ପର ଉପକାରୀ, ଏ ସମସ୍ତେ ଜ୍ୟୋତି ପୁଣି କଳି ଦର୍ପହାରୀ। କଳ୍କି ଦେବଙ୍କର ବୀର୍ଯ୍ୟେ ପଦ୍ମାର ଉଦରେ, ବେନି ପୁତ୍ର ଉପୁଜିଲେ ଶୁଭ ନକ୍ଷତ୍ରରେ। ସେ ଦୁଇ ପୁତ୍ରଙ୍କ ନାମ ଜୟ ଯେ ବିଜୟ, ସାକ୍ଷାତ ସେ ଦେଖାଯାନ୍ତି କୁମାର ପରାୟ। ବଳବନ୍ତ ପରାକ୍ରମୀ ଅଟନ୍ତି ସେ ବେନି, ତେଜେ ସମାନ ନହିବେ ତାଙ୍କୁ ରବିବନି। ସୁନ୍ଦର ଗୁଣେ ସେ ଦୁହେଁ ପିତାର ସମାନ, ଏଥୁ ଅନନ୍ତରେ ଶୁଣ ସର୍ବତପୁଧନ। ଭାଇ ବନ୍ଧୁ ଜ୍ଞାତି ପୁତ୍ର ଭୃତ୍ୟ ଦ୍ୱାରା ଘେନି, ପାତ୍ର ମନ୍ତ୍ରୀ ବିପ୍ର ସାଧୁ ରାଜା ଯେ ମୁନି। ଏହାଙ୍କୁ ବିଚାରି ଗୃହୀ ଧର୍ମେ ରହି ପୁଣି, ଅଣିମାଦି ଐଶ୍ୱର୍ଯ୍ୟ ଭୋଗ କରି ସ୍ୱାମୀ। ଦିଗ ବିଜୟ କରିବା ମାନସରେ ଦିନେ, ସଭା କଲେ କଳ୍କି ଦେବ ବସିନ ଆସ୍ଥାନେ। ପ୍ରଜାପୁତ୍ର ଭୃତ୍ୟ ବନ୍ଧୁ ଅଛନ୍ତି ସମସ୍ତେ, ସୁଧର୍ମା ସଭାରେ କିବା ବିଜେ ସଚିନାଥେ। ଏ ସମୟେ ବିଷ୍ଣୁ ଯଶା ପ୍ରବେଶିଲେ ତହିଁ, ଚରଣେ ନମିଲେ ଦେଖି ପଦ୍ମା ଦେବୀ ସାଇଁ। ଭାଇମାନେ ଉଠି କଲେ ଚରଣ ବନ୍ଦନ, ବ୍ରହ୍ମଲୋକଙ୍କୁ ବ୍ରହ୍ମାଙ୍ଗ କିବା ଆଗମନ। ବଇଲେ କଳ୍କି ଦେବ ଶୁଣ ଆହେ ତାତ, କହୁଅଛି ଏ ସଭାରେ ଜ୍ଞାନ ନୀତି ତତ୍ତ୍ୱ। ଅଶ୍ୱମେଧ ଯଜ୍ଞ ତୁମ୍ଭେ କର ଏ ସମୟେ, ଅଶ୍ୱ ଆଣି ଦେବି ସାଧୁ ଚାରି ଦିଗରାଏ। ବହୁତ ଧନ ରତନ ମୁଁ ଆଣି ଦେବି ତାତ, ଏଠାରେ ତ ଋଷି ମୁନି ଅଛନ୍ତି ସମସ୍ତ। ଦିଗ ବିଜୟ ନିମନ୍ତେ ଆଜ୍ଞା ଦେବା ମତେ, ବିଷ୍ଣୁ ଯଶା ବିଚାରନ୍ତି ଆପଣାର ଚିତ୍ତେ। ମାନବ ଅବତାରୀ ଏ ସ୍ୱୟଂ ଜଗନ୍ନାଥ, ଦେବଙ୍କ କାର୍ଯ୍ୟ ନିମନ୍ତେ ମୋର ଘରେ ଜାତ। ପୃଥିବୀର ଭାରାଭର ନିବାରିବା ଅର୍ଥେ, ଅଶ୍ୱମେଧ କରିବାକୁ କହୁଛନ୍ତି ମତେ। ଦେବଙ୍କର ଗୂଢ଼ ତତ୍ତ୍ୱ ଜାଣି ବିପ୍ରମଣି, କିଛି ନ କହି ବିପ୍ର ହଇଲେ କତୁନି। କିଛି କ୍ଷଣ ପରେ ପୁଣି ବଇଲେ ରେ ବାବୁ, ଯେତହର ଇଚ୍ଛା ତାହା ତୁ ସିନା କରିବୁ। ସକଳ ଋଷି ବିପ୍ରଙ୍କୁ ପ୍ରଣମି ତୁ ଚଳ, ତାହାଙ୍କ କଲ୍ୟାଣେ ତୋର ହଇବ ମଙ୍ଗଳ।
ରଖନ୍ତୁ ଶ୍ରୀ ଜଗନ୍ନାଥ ତୋର ଦୁଇ ବାହୁ, ବାଟରେ ସର୍ବମଙ୍ଗଳା ତୋତେ ସାହା ହେଉ। ଶତ୍ରୁଙ୍କୁ ଜିଣି ତୁ ବାବୁ ବେଗେ ଫେରି ଆସ, ତ ବିହୁନେ ମୁହିଁ ସିନା ଅନ୍ଧର ଦୃଶ୍ୟ। ପିତା ଆଜ୍ଞା ପାଇ ପ୍ରଭୁ ଆନନ୍ଦିତ ହୋଇ, ଚତୁରଙ୍ଗ ବଳ ସଜ କଲେ ବେଗେ ଯାଇ। ଭାଇଙ୍କି ସଙ୍ଗତେ ଘେନି ପ୍ରଭୁ ପୁରୀ ଗଲେ, ପିତା ମାତା ପାଦେ ପଡ଼ି ଉଠି ଉଭା ହେଲେ। କୋଟି କୋଟି ଦଣ୍ଡବତ କରି ପ୍ରଭୁ ପୁଣି, ବୋଇଲେ ହୋ ତାତ ମାତ ଦିଅନ୍ତୁ ମେଲାଣି। ଦିଗ୍ବିଜୟ କରିବାକୁ ଯାଉଅଛି ମୁହିଁ, ଆନନ୍ଦ ମନରେ ଆଜ୍ଞା ଦିଅ ତୁମ୍ଭେ ଦୋଇ। ଜନନୀ ବୋଇଲେ ବାବୁ ତୁ କିସ ନ ଜାଣୁ, ଲୋକଙ୍କ ଜାଣିବା ପାଇଁ ଏହା ତୁ ବଖାଣୁ। ପିତା ମାତା ବାଛନ୍ତି କି ପୁତ୍ର ଅମଙ୍ଗଳ, ତ ବିଚ୍ଛେଦେ ସଦା ନେତ୍ର ଝରୁଥିବ ଜଳ। ଆରେ ବାବୁ ଦଶ ଦିଶ ଦିଶିବ ଅନ୍ଧାର, ଯୁଦ୍ଧରେ ସାହା ହୁଅନ୍ତୁ ତତେ ଚକ୍ରଧର। ଜଳରେ ରଖନ୍ତୁ ବାବୁ ତତେରେ ବରାହ, ବନରେ ରଖନ୍ତୁ ତତେ ଦେବ ନରସିଂହ। ସ୍ଥଳରେ ରଖନ୍ତୁ ବାବୁ ବଟୁକ ବାମନ, ନିରତେ ସାହା ହୁଅନ୍ତୁ ପ୍ରଭୁ ଭଗବାନ। ଏମନ୍ତ କହି ଚୁମ୍ବିଲେ ପୁତ୍ରଙ୍କ ବଦନ, ଗ୍ରାମ ଦେବତା ପୂଜିଲେ ଦେଇ ବଳି ଅନ୍ନ। ତହିଁ ପୁଣି କଳ୍କି ପ୍ରଭୁ ପଦ୍ମା ପାଶେ ଯାଇ, କହିଲେ ଗୋ ପ୍ରିୟ ଏବେ ଯାଉଅଛି ମୁହିଁ। ସୁଚିତେ ମେଲାଣି କର ଆଗ ଠାକୁରାଣୀ, ପଦ୍ମା ବୋଇଲେ ଭୋ ନାଥ କି ମାଗ ମେଲାଣି। ପୃଥିଭାରା ନିବାରିବା ପାଇଁ ତୁମ୍ଭ ଜନ୍ମ, ଦାସୀ କି ତୁମ୍ଭକୁ କରିପାରେ ନିବାରଣ। ମେଲାଣି ହଇନ ପ୍ରଭୁ ଖଡ୍ଗ ଧରି କରେ, ମଙ୍ଗଳା ସୁମରି ପାଦ ବଢ଼ାଇଲେ ଧୀରେ। ବିପ୍ରେ ବେଦ ପାଠ କଲେ ବାଜେ ଜୟ ଶଙ୍ଖ, ଶୁଭ ଲଗ୍ନ ବେଳା ଧରି ଜ୍ୟୋତିଷ ନାୟକ। ବୋଇଲେ ଭୋ ଦେବ ବିଜେ କରନ୍ତୁ ଏବେଳେ, ମଙ୍ଗଳ ଅଷ୍ଟକ ପାଠ କଲେ ଅନୁକୂଳେ। ଅହିୟ ନାରୀଏ ମିଳି ଦେଲେ ହୁଳହୁଳି, ଅଶ୍ୱପୃଷ୍ଠେ ବିଜେ କଲେ କଳ୍କି ବନମାଳୀ। ବାଜିଲା ବିବିଧ ବାଦ୍ୟ କମ୍ପିଲା ଧରଣୀ, ସ୍ୱର୍ଗରେ ଉତ୍ସବ କଲେ ଦେବ ଚକ୍ରପାଣି। ନୃତ୍ୟ କଲେ ଅପସରା ଗାଇଲେ ଗନ୍ଧର୍ବେ, କଳ୍କି ଦେବ ଶିରେ ପୁଷ୍ପ ବରଷିଲେ ଦେବେ। ଦୁନ୍ଦୁଭି ଶବଦେ ପୁର ଚମକି ପଡ଼ିଲା, ଜୟ ଜୟ ଶବଦରେ ପୃଥ୍ୱୀ ଉଛୁଳିଲା। ରଥରାଜ ଆରୋହିଲେ ଆରତି ନିଭାଇ, ଅସ୍ତ୍ରଧାରୀ କାର୍ତ୍ତିକେୟ ପ୍ରାୟ ଶୁଭା ପାଇ। ଗଜେ ଗଜେ ଆରୋହିଲେ ପାତ୍ର ମନ୍ତ୍ରୀଗଣ, ବିଶାଖ ଯୂପକୁ ଘେନି ଯେତେକ ରାଜନ। ସଙ୍ଗତେ ଅଛନ୍ତି ଘେନି ନିଜ ନିଜ ସୈନ୍ୟ, ସେଠାରୁ ସର୍ବେ ଚଳିଲେ କୀଟକ ଭୁବନ। ସେ ଦେଶେ ଜୈନମାନେ କରିଛନ୍ତି ଘର, ତହିଁ ଜାଣ ଅଗଣିତ ବୌଦ୍ଧ ମନ୍ଦିର। ତା ଭିତରୁ ବୁଦ୍ଧଦେବ ପ୍ରତିମାକୁ ରଖି, ପୂଜନ୍ତି ତାଙ୍କୁ କେବଳ ସକଳ ଉପେକ୍ଷୀ। ବେଦ ବିହିତ ଧର୍ମକୁ ନ ମାନନ୍ତି ସେହି, ଶ୍ରୀଜଗନ୍ନାଥ ଦେବଙ୍କୁ କାଠ ବୋଲି କହି। ଶିବଲିଙ୍ଗଙ୍କୁ ବୋଲନ୍ତି ଶିଳ ଶିଳ ପୁତା, ନିନ୍ଦା କରନ୍ତି ସକଳ ଗ୍ରାମର ଦେବତା। ଶାଳଗ୍ରାମ ଚନ୍ଦ୍ରକୁ ସେ ବୋଲନ୍ତି ପାଷାଣ, ପିତୃଦେବତାଙ୍କୁ ପୂଜା ନ କରନ୍ତି ପୁଣ। ପରକୁ ନିନ୍ଦା କରନ୍ତି ଆତ୍ମଗର୍ବ ବହି, ଆପଣା କଥାକୁ ରକ୍ଷା କରୁଥାନ୍ତି ସେହି। କୁଳ ଧର୍ମ ନ କରନ୍ତି ନ ମାନନ୍ତି ଜାତି, ଈଶ୍ୱର ନିନ୍ଦା କରନ୍ତି ବଳବନ୍ତ ଅତି।
ଧନସ୍ଥିରୀ ଭୋଜନରେ ନଥାଇ ଆଚାର, ଶୌଚ ସେ ନ ହୁଅନ୍ତି ମ୍ଲେଚ୍ଛ ବ୍ୟବହାର। ଅକର୍ମ କରି ବହୁତ ରଖିଛନ୍ତି ଧନ, ମହାବଳ ପରାକ୍ରମ ଅଟନ୍ତି ଜୈନ। ପରର ସିରି ଦେଖିଲେ ମନେ ହିଂସା ବହି, ବଳେ ତାହରି ନିଅନ୍ତି ବିଚାର ହିଁ ନାହିଁ। ଚାରଙ୍କ ମୁଖୁ ଶୁଣିଲା ସେ ଜୈନ ରାଜା, ସମ୍ବଳ ନଗରେ ବିପ୍ର ନାମ ବିଷ୍ଣୁ ଯଶା। ତାହାର ଚାରି କୁମର ବଡ଼ ବଳବନ୍ତ, କଳ୍କୀ ନାମରେ ତାହାର ଅଛି ଏକ ପୁତ୍ର। ବେଦ ଧର୍ମରେ ଯେ ଥାଇ ତାହାର ମିତ୍ର, ଯେ ତାହାକୁ ନିନ୍ଦା କରେ ନ ରଖେ ତା ଗୋତ୍ର। ସାତ ଅକ୍ଷହିଣୀ ସୈନ୍ୟ ଅଛଇ ତା ସଙ୍ଗେ, ବଡ଼ ପ୍ରତାପୀ ଅଟଇ ଆସୁଛି ସେ ରାଗେ। ଆମ୍ଭଙ୍କୁ ଯୁଦ୍ଧେ ମାରିବ ନ ରଖିବ ଜଣେ, ଏମନ୍ତ କହନ୍ତେ ତାଙ୍କୁ ଆସି ଚାର ଗଣେ। କ୍ରୁଧେ ଚକ୍ଷୁ ରକ୍ତବର୍ଣ୍ଣ କରି ଜୈନପତି, ବଇଲା ବିପ୍ର ଟୁକାର ଏଡ଼େ ବଡ଼ ଛାତି। ଯୁଦ୍ଧକୁ କି ଚୂଡ଼ା ଦହି ପ୍ରାୟ କରେ ଜ୍ଞାନ, ଏକା ପ୍ରହାରକେ ଯିବ ସମନ ସଦନ। ମୋର ବୀର୍ଯ୍ୟ ପରାକ୍ରମ ଶୁଣି ନାହିଁ କର୍ଣ୍ଣେ, ତେଣୁ ସେ ବାହି ଆସୁଛି ନୀଚ ଭାବି ମନେ। ଜାଣିଲି ତାକୁ କଢ଼ାଇ ଆଣୁଅଛି ମୃତ୍ୟୁ, 14 ବ୍ରହ୍ମାଣ୍ଡେ ଯେତେ ଛନ୍ତି ଜୀବଜନ୍ତୁ। ସମସ୍ତେ ଏକାଠି ହୋଇ କଲେ ଆସି ରଣ, କ୍ଷଣକେ ମୋ ବାଣେ ଯିବେ ଯମ ନିକେତନ। ସାଜରେ ଆମ୍ଭର ବଳ ନ କର ବିଳମ୍ବ, ଆଜ୍ଞା ପାଇ ବାହାରିଲେ ପାତ୍ର ମନ୍ତ୍ରୀ ସର୍ବ। ଗଜରଥ ଅଶ୍ୱସୈନ୍ୟ ଭୂମି ନଦୀ ଶିଲା, ଟମକ ନିଶାଣ ଢୋଳ ମର୍ଦ୍ଦଳ ବାଜିଲା। ସୁବର୍ଣ୍ଣ ରତ୍ନ ଭୂଷଣେ ହୋଇଲେ ମଣ୍ଡନ, କବଚ ପିନ୍ଧି ଚଢ଼ିଲେ ଯେ ଯାହାର ଯାନ। ନାନାଦି ଆୟୁଧ ଧରି ପାଉଛନ୍ତି ଶୋଭା, ଲୁଚାଇଲେ ଧ୍ୱଜ ଛତ୍ରେ ଆଦିତ୍ୟର ପ୍ରଭା। ସିନ୍ଧୁ ଘୋଷ ଜାଣି ଗର୍ଜି ଉଠିଲେ ସମସ୍ତେ, ଭୂମି କମ୍ପିଲା ତାଙ୍କର ମୁଖ ଶବ୍ଦ ଘାତେ। ଏମନ୍ତେ ସୈନ୍ୟ ସଂଗ୍ରହ କଲେ ସେ ଜୈନ, ଦୀନ ନାରାୟଣ ଭଜେ ଶ୍ରୀ କଳ୍କୀ ଚରଣ। ସର୍ବଦୁରିତ ନିଶ୍ଚୟ ହୋଇଯିବ କ୍ଷୟ, ଅନ୍ତିମେ ଲଭିବ ଜାଣ ବୈକୁଣ୍ଠ ଆଳୟ। ଇତି ଶ୍ରୀ କଳ୍କୀ ପୁରାଣେନୁ ଭାଗବତେ ଭବିଷ୍ये ଯୁଦ୍ଧାର୍ଥେ କୀଟକ ଗମନଂ ନାମ ତ୍ରୟୋଦଶ ଅଧ୍ୟାୟ।